ଆମର ଇତିହାସ ପୁରାଣ ତାକୁ ରୋମନ୍ଥନ କରିବା ପାଇଁ ବାସ୍ତବିକ ଯାହାକୁ ସମଗ୍ର ଦେଶ ତଥା ସମଗ୍ର ବିଶ୍ୱରେ ଯେଉଁମାନେ ଶିବଭକ୍ତ ଅଛନ୍ତି ବା ଯେଉଁମାନେ ଭାରତର ସାଂସ୍କୃତିକ ଭାବଧାରାକୁ ଯେଉଁମାନେ ପଢ଼ୁଛନ୍ତି ଜାଣୁଛନ୍ତି ଯାହା ରିସର୍ଚ୍ଚ ହେଉଛି ସମସ୍ତଙ୍କ ପାଇଁ ଇଏ ଗୋଟିଏ ବିରାଟ ଐତିହାସିକ ଦିନ 13 ତାରିଖ ହେବାକୁ ଯାଉଛି। ଏହି ସାମ୍ବାଦିକ ଶ୍ରେଣୀରେ ଉପସ୍ଥିତ ଥିବା ଆମର ଦିବ୍ୟକାଶୀ ଭବ୍ୟକାଶୀର ଓଡ଼ିଶାର ସଂଯୋଜକ ଶ୍ରୀ ଶାରଦା ଶତପଥୀ ମହୋଦୟ ଏବଂ ମୋର ବନ୍ଧୁ ତଥା ଆପଣମାନଙ୍କ ମିଡ଼ିଆ ପ୍ରଭାରୀ ଶ୍ରୀ ଦିଲୀପ ମଲ୍ଲିକ ମହୋଦୟ ଏବଂ ପତ୍ରକାର ଭାଇମାନେ। ବନ୍ଧୁଗଣ, ଆପଣମାନେ ଜାଣୁଛନ୍ତି ଇତିହାସ ଭାରତବର୍ଷରେ ପୁନର୍ବାର ଦୋହରାଯାଉଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିବା ପାଇଁ କାହିଁ କେତେ ବର୍ଷ ଲାଗିଗଲା? ଆକ୍ରାନ୍ତାଙ୍କ ବିଦେଶୀ ଆକ୍ରମଣକାରୀଙ୍କ ଆକ୍ରମଣରେ ଆମର ଯେଉଁ ଆରାଧ୍ୟ ତିନୋଟି ମୁଖ୍ୟ ପୀଠ ଉତ୍ତରପ୍ରଦେଶରେ, ଆମର ଯେଉଁ ଅଯୋଧ୍ୟା ଶ୍ରୀରାମ ମନ୍ଦିର, କାଶୀ ବିଶ୍ୱନାଥରେ ବାବା ଭୋଲେନାଥଙ୍କ ମନ୍ଦିର, ମଥୁରାରେ ଶ୍ରୀକୃଷ୍ଣ ମନ୍ଦିର, ଏ ତିନୋଟି ତାଙ୍କର ଆକ୍ରାନ୍ତାଙ୍କର ସରବ୍ୟରେ ପଡ଼ିଥିଲା। ଖାଲି ସେତିକି ପଡ଼ିନଥିଲା, ଆମ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବି ପଡ଼ିଥିଲା। କିନ୍ତୁ ଯାହା ହଉ, ଏ ତିନୋଟି ଆଜି ଆମମାନଙ୍କ ଆଖିରେ ଗୋଟିଏ ସେଇ ଇତିହାସ, ସେଇ କଳା ରାତ୍ରିର ଇତିହାସକୁ ସବୁବେଳେ ମନେ ପକାଇ ଦେଉଛି। ଆମର ଏ ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଯେତେବେଳେ ନିଷ୍ପତ୍ତି କଲେ ଯେ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବେ, ସେତେବେଳେ ତାଙ୍କର ଆହ୍ୱାନ ଥିଲା ଉତ୍ତରପ୍ରଦେଶବାସୀଙ୍କ ପାଇଁ, ସମସ୍ତ ଭୋଟରମାନଙ୍କ ପାଇଁ, କାଶୀର ଭୋଟରମାନଙ୍କ ପାଇଁ, ଯେ ଗଙ୍ଗା ନେ ବୁଲାୟା ହେ, ମା ଗଙ୍ଗା ନେ ବୁଲାୟା ହେ। ଆମେ ସମସ୍ତେ ଜାଣୁଛେ ପବିତ୍ର ନଦୀ ଗଙ୍ଗା ନଦୀ, ଯିଏକି ସ୍ୱୟଂ ପ୍ରଭୁ ଶିବଙ୍କ ଜଟାରେ ପହଞ୍ଚିଛି, ଆସିକି ସେଉଠୁ ପ୍ରବାହିତ ହୋଇକି ତାରି କୂଳରେ ଯେଉଁ କାଶୀ ନଗରୀ ଯେଉଁ ସ୍ଥାପିତ ହୋଇଥିଲା, ସେ କେବଳ ଆଜି ଦିନର ସହର ନୁହେଁ। ଆପଣ ପୁରାଣ କାଳେ ଦେଖନ୍ତୁ, ଆପଣଙ୍କର ରାମାୟଣ ଯୁଗରୁ ଦେଖନ୍ତୁ, ଆପଣ ଋଗ୍ବେଦ ସ୍କନ୍ଦବେଦ ସ୍କନ୍ଦ ପୁରାଣ ମଧ୍ୟରେ ଉଲ୍ଲେଖ ଅଛି, ସପ୍ତପୁରୀରୁ ସେ ଗୋଟିଏ ପୁରୀ କାଶୀ ବିଶ୍ୱନାଥ, ସେ ଯେଉଁ କାଶୀର ଯେଉଁ ଭବ୍ୟ ବିଚାରଧାରା ସେ ଚିନ୍ତା କଲେ, ସେଥିପାଇଁ 57,000 meter ଭିତରେ ବସବାସ କରୁଥିବା, ଆପଣମାନେ ଯଦି କାଶୀ କେଉଁମାନେ ଯାଇଥିବେ, ଯଦି ବନ୍ଧୁମାନେ ଦେଖିଥିବେ, ତେ କାଶୀ ବିଶ୍ୱନାଥ ମନ୍ଦିର ଗଙ୍ଗା କୂଳରୁ ଦିଶୁନଥିଲା। ଏବଂ ଏ ପବିତ୍ର ଗଙ୍ଗାରେ ସ୍ନାନ କରିକି କାଶୀ ବିଶ୍ୱନାଥକୁ ଦର୍ଶନ କରିବା ଯେଉଁ ପରମ୍ପରା ପୂର୍ବରୁ ଥିଲା, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ଦୋକାନୀ ଭାଇମାନଙ୍କୁ, ବିଭିନ୍ନ ଘର ବନେଇଥିବା ଲୋକମାନଙ୍କୁ, ବିଭିନ୍ନ ମଠ ବନେଇଥିବା ଲୋକମାନଙ୍କୁ, ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କୁ, ସମସ୍ତଙ୍କୁ ବୁଝେଇବା ଯାଇ 57,000 meter ଖାଲି କରେଇଲେ, ଯାହାକି ଆଜି ଯଦି ଆପଣ ଯିବେ ଗଙ୍ଗାରେ ସ୍ନାନ କରିବେ, ସିଧା ଆସି ଆପଣ କାଶୀ ବିଶ୍ୱନାଥକୁ ଦର୍ଶନ କରିବେ। ଇଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟିଏ ଲିଙ୍ଗ ଆପଣ ଜାଣୁଛନ୍ତି, ସମସ୍ତେ ଦର୍ଶନ କଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୋକ୍ଷ ପାଇଯାଆନ୍ତେ ବୋଲି କହନ୍ତି। ସେହି କାର୍ଯ୍ୟକ୍ରମକୁ 13 ତାରିଖ ପ୍ରଧାନମନ୍ତ୍ରୀଜୀ ସେ ଯେଉଁ ମାନେ କାଶୀ ବିଶ୍ୱନାଥର ଯେଉଁ ଭବ୍ୟକରଣର ଯେଉଁ ହାତକୁ ନେଇଥିଲେ କାମ, ଦୀର୍ଘ ଦିନ ଧରି ଚାଲିଥିଲା, ସିଏ 13 ତାରିଖ ପ୍ରାୟ ଗୋଟିଏ ରୂପରେଖ ନେଇକି ପହଞ୍ଚିବ ଆପଣମାନଙ୍କ ସମ୍ମୁଖରେ, ଯାହାକି ଦେଶବାସୀ କଳ୍ପନା କରିନଥିବେ। ଏବଂ ସମଗ୍ର କାଶୀକୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ମନ ମଧ୍ୟରେ ଆନନ୍ଦ ଉତ୍ସାହ ନେଇକି ସିଏ ଗୋଟିଏ ଲୋକାର୍ପଣ କାର୍ଯ୍ୟକ୍ରମ 13 ତାରିଖ କାଶୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇଙ୍କ କମଳରେ ଅନୁଷ୍ଠିତ ହେବ, ଯାହାକି ସମଗ୍ର ଭାରତବର୍ଷ କାହିଁକି ବିଦେଶରେ ମଧ୍ୟ ଥିବା ସମସ୍ତ ଶିବଭକ୍ତମାନେ ଏବଂ ସମସ୍ତେ ଆମ ସଂସ୍କୃତି ଉପରେ ବିଶ୍ୱାସ ରଖୁଥିବା ଲୋକମାନେ ମଧ୍ୟ ଲାଇଭ ଟେଲିକାଷ୍ଟ ଦେଖିବେ। ତାକୁ ଭବ୍ୟ କରିବା ପାଇଁ ଆମର ରାଷ୍ଟ୍ରୀୟ ସଭାପତି ସେ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ଲୋକଙ୍କ ଆଖିରେ ସେ କାର୍ଯ୍ୟକ୍ରମ କେମିତି ବାରମ୍ବାର ରହୁ,
ଏବଂ ସେଠି ସମସ୍ତେ ସେ ଜାଗାକୁ ଯାଆନ୍ତୁ, ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତୁ। ସେଇଥିପାଇଁ ଗୋଟେ ପ୍ରଚାର ପ୍ରସାର ଦୃଷ୍ଟିକୋଣରୁ ସେଥିପାଇଁ ଗୋଟେ ମାସିକିଆ କାର୍ଯ୍ୟକ୍ରମ, ତା'ର ଗୁରୁତ୍ୱ ଦୃଷ୍ଟିକୋଣରୁ ଗୋଟେ ମାସିକିଆ କାର୍ଯ୍ୟକ୍ରମ ହାତକୁ ବିଜେପି ନେଇଛି।